मीन शनि मेल गईब जेते बेले मीन शनि जोग होइब जेते बेले से बेले समर हेबो भारत मंडले से बेले समर हेबो भारत मंडले से बेले समर हेबो भारत मंडले कले मीन शनि मेल गईब जेते बेले से बेले समर हेबो भारत मंडली जेतेबेले मीन राशि रे शनि रहिबे अर्थात मीन शनि मेल आकु कहंती मीन शनि मेल को होइब जेतेबेले से बेले समर हेबो भारत मंडली सेतेबेले कौन हेबो ई भारत उपरे कौन हेबो ई भारत देश रे कौन हेबो ये देश रे भारत मंडल रे हेबो कौन घटिबो ना से बेले समर हेबो भारत मंडल समर करे युद्ध ये ज्ञानी गुणी मंडली आम अतीत रे बहुबार ये विषय आलोचना करिछे आपण माने सुनिछन्ति मालिका वचन रे कौन रुष युक्रेन भड़ी शांति प्रिय देश आम देश रु मध्ये अनेक डाक्तरी छात्र माने सेठी जाई डाक्तरी पढ़िया पई सेठरे मध्ये रहितले नहीं शांतिप्रिय देश कि सुंदर से देश थिला शहे वर्ष पर्यंत आ उठी पारिबो नाही आपण समीक्षा करंथु न्यूज रु टीवी माध्यम रे हो पेपर माध्यम रे हो विभिन्न चैनल माध्यम रे हो आपण माने सुनुथिबे शहे वर्ष भितरे से युक्रेन देश आ उठी पारिबो नाही धूळी साफ हे गला काहे कि युद्ध युद्ध नो समर कले युद्ध युद्ध जो युक्रेन ध्वंस विध्वंस आज यही युद्धर घन घटा धीरे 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 विश्वव्यापक हम बोली अच्युतानंद महापुरुष मालिकार लिखिले देश हो महासमर देश देश मध्य अति प्रबल देश देश भितर केवल रुषिया युक्रेन कहीं देश देश भितर युद्ध हम तेनाली कहले अंग बंग कलिंग आदि देश जेते अंग बंग कलिंग आदि देश जेते ओडिशा उत्तराखंड प्रलय समस्ते ओडिशा उत्तराखंड प्रलय समस्ते ओडिशा उत्तराखंड प्रलय समस्ते ज्ञानगुणी मंडली अच्युतानंद महापुरुष मालिकार नाम है रुक्मिणी गीता ये रुक्मिणी गीतार कहिले अंग बंग कलिंग आदि देश जेते कहते होब महासमर देश देश मध्य अति प्रबल लो जाई फुल पृथ्वी होइजीव नारखार तेणु से महापुरुष कहले ते मीन शनि मेल हेबे ये मीन शनि मेल बेले कौन हम ना से बेले समर हेब कौन ना भारत मंडली भारत रे समर करे युद्ध गोटे हम आउ केवल युद्ध भारत नुहे महापुरुष कह विश्वव्यापक हम देश देश भितर युद्ध हम अंग बंग कलिंग आदि देश जिते कौ कौ देश भितर युद्ध हम ना अंग बंग बंगर कलिकता एवं कलिंग आदि देश जिते ओडिशा उत्तराखंड प्रल उत्तराखंड प्रलय समस्त महापुरुष कहले कथा मालिकारे केतेबेले हेबो ना जेतेबेले अच्युत कौचने रुक्मिणी गीतारे मीन शनि मेल हेबो मीन राशि रे शनि रहिबे एई कथा को छतिया बटरे शून्य समाज नेइथिबा संत महात्मा हरिदास के ज्ञानी गुणी मंडली तांको मैत्र नीलाद्री नंदनगर कोन कहिचंदी परे छाया सुत कुंभ मीन को जेतेबेले आगम शून्य रो निर्घात पड़िबो पूर्व पश्चिम ध्यान शून्य रो निर्घात पड़िबो पूर्व पश्चिम ध्यान शून्य रो निर्घात पड़िबो पूर्व पश्चिम ध्यान छतिया बटर हरिदास महापुरुष तांग मैत्र आगर कहले हे मैत्रे छाया सुत कुंभ मीन को जेते बेले आगम छाया सुत कहले किए ना शनि ছায়াঙ্কর শনি কি ছায়াঙ্কর সুত কহতি ছায়া মায়া নই শনি হচ্ছেন ছায়াঙ্কর পুত্র তেম ছায়া সুত কলে পুয় ছায়াঙ্কর পুত্র হলে শনি সে যেতবে কুম্ভ মীন কু গমন করবে কুম্ভ রাশি এবং মীন রাশি যেত প্রবেশ করবে সেতবে শূন্য রু নির্ঘাত উঠব পূর্ব পশ্চিমে ধ্যান শূন্য রু নির্ঘাত আকাশ রু হে জ্ঞানী গুণীমণ্ডলী আজ কোণ যুদ্ধ তরুয়াল হচ্ছে না আগু রজা মহারাজা মানে খন্ডা তলুয়ারে যুদ্ধ করুলে আুদ্ধ অণবিক যুদ্ধ নি অণুঅস্ত্র প্রয়োগ হচ্ছে
ଯେ କହିଛନ୍ତି ବିଶ୍ୱ ଭାତୃତ୍ୱ ଦିବ୍ୟାତ୍ମା ପରିଷଦ ଅଚ୍ୟୁତ ଗୁପ୍ତ ବ୍ରହ୍ମ ସଂଘ କ୍ଷିତିଜ୍ୟୋତି ଆଶ୍ରମ ସ୍ୱର୍ଣ୍ଣକ୍ଷେତ୍ର ମାଙ୍ଗାର ଠାକୁରେ କେଶବ ସୁନ୍ଦର କହିଛନ୍ତି ଯେ ବାୟୁ ବାୟୁ ବାୟୁବାହିତ ରୋଗ ବାୟୁ ଯୋଗୁଁ ଯେଉଁ ରୋଗ ଗୁଡ଼ିକ ଆସିବ ସେ ତାକୁ କେହି ଆୟତ କରିପାରିବେ ନାହିଁ, ସେ କାହା ଆୟତରେ ରହିବ ନାହିଁ। ଆଗାମୀ ସମୟରେ ବିଭିନ୍ନ ଦେଶ ଗୁଡ଼ିକ ଏଭଳି ଅଣୁ ବାୟୁବାହିତ ରୋଗ ସବୁ ଛାଡ଼ିବେ। ଯୁଦ୍ଧ କେମିତି ହେବ ନା ଏଇଭଳି ବାୟୁବାହିତ ରୋଗ ସବୁ ଛାଡ଼ିବେ, ଏଇଭଳି ଆକାରରେ ଅନେକ ଦେଶକୁ ସେ ପରାଜିତ କରିବେ ବୋଲି କେଶବ ସୁନ୍ଦର କହିଛନ୍ତି। ବୋଲି ଏ ମହାପୁରୁଷ ଅଚ୍ୟୁତାନନ୍ଦ ଯେ କି ପୁନଶ ମହାପୁରୁଷ ହରିଦାସ କହିଲେ ରୁଥିର ବୃଷ୍ଟିତ ହୋଇବ ଦେବୀ ବଳ ହୋଇବ ଦୁର୍ଗା ମହାମାୟୀ ସାକ୍ଷାତ ଖଣ୍ଡା ଧରିଣ ଥିବ ବାବୁ ଖଣ୍ଡା ଧରିଣ ଥିବ ରୁଧିର ବୃଷ୍ଟିତ ହୋଇବ ଦେବୀ ବଳ ହୋଇବ। ରୁଧିର କହିଲେ ରକ୍ତ ବୃଷ୍ଟି ସବୁ ହେବ, ଜ୍ଞାନୀଗୁଣୀ ମଣ୍ଡଳୀ ବର୍ଷା ବୃଷ୍ଟି ହେବ କିନ୍ତୁ ରକ୍ତ ବୃଷ୍ଟି ହେବ। ଆଉ ଦୁର୍ଗା ମହାମାୟୀ ସାକ୍ଷାତ ଖଣ୍ଡା ଧରିଣ ଥିବ, ଦୁର୍ଗା ମହାମାୟୀ ଖର୍ପର ଧାରଣେ ମା ଖଣ୍ଡା ଧରିଥିବେ, ଖଡ଼ଗ ଧାରଣ କରିଥିବେ ବେଳେ ସସଂହାର ପାଇଁ, କେତେବେଳେ ଯେତେବେଳେ ମୀନ ଶନି ମେଳ ହେବେ। ସେଇଟି କଥା ମହାପୁରୁଷ ବ୍ୟାସ କହିଲେ, କ'ଣ କହିଲେ ଭବିଷ୍ୟ ପୁରାଣରେ ଅଠର ଖଣ୍ଡ ପୁରାଣ ବ୍ୟାସ ରଚନା କଲେ। ସେ ଅଠର ଖଣ୍ଡ ପୁରାଣ ଭିତରୁ ଗୋଟିଏ ପୁରାଣର ନାମ ହେଲା ଭବିଷ୍ୟ ପୁରାଣ। ଇଏ ଭବିଷ୍ୟ ପୁରାଣରେ ବ୍ୟାସ କହିଲେ ମୀନରାଶି ଗତେ ମନ୍ଦେ ମିଳେଛାରଂ ନାଶନଂ ଭବେ ଆଉ କିଞ୍ଚିତ ସୌଖ୍ୟମ ତୁ ଜଗତି ସଂଯୁକ୍ତେ କ୍ରିୟଭେ ସନ୍ନୌ। ବୋଲେ ବାବୁରେ ଯେତେବେଳେ ମୀନ ରାଶିରେ ଶନି ରହିବେ, ମୀନ ଶନି ମେଳ ହେବ, ସେତେ ଶନି ମୀନ ରାଶିରେ ଚଳିବେ, ସେତେବେଳେ ମହାପୁରୁଷ କହୁଛନ୍ତି ମିଳେଛାନଂ ନାଶନଂ ଭବେ, ମିଳେଛ ବହୁତ ବିନାଶ ହେବେ ବିଭିନ୍ନ ବାଟରେ। ସେଇ କଥାକୁ ମହାପୁରୁଷ ପୁଣି କହିଲେ କିଡ଼ି କିଡ଼ା ନାଦ ଓ ଶଣା ଏହି ଦେଶରେ ହେବ ମହାଘୋର କଳି ଲାଗିବ ଏହି ଥୟନ ହୋଇବ ଆଉ ମହାଘୋର କଳି ଲାଗିବ ଏହି ଥୟନ ହୋଇବ ମହାଘୋର କଳି ଲାଗିବ କେହି ଥୟନ ହୋଇବ କିଳି କିଳା ନାଦ ଘୋଷଣା ଏହି ଦେଶରେ ହେବ। ଏଇ ଯେଉଁ ଦେଶଗୁଡ଼ିକ ଆମେ କହିଲେ ଅଙ୍ଗବଙ୍ଗ କଳିଙ୍ଗ ଆଦି ଏ ଦେଶ ଯେତେ ଓଡ଼ିଶା ଉତ୍ତରାଖଣ୍ଡ ପ୍ରଳୟ ସମସ୍ତେ ଏସବୁ ଦେଶରେ କିଳି କିଳା ନାଦ ହେବ, ଏହି ମହାପୁରୁଷ କହିଲେ ଏଇ ଦେଶରେ ହେବ ମହାଘୋର କଳି ଲାଗିବ କେହି ଥୟନର କେହି ଥୟ ହେଇକି ରହିବେନି, ସ୍ଥିର ହେଇକି ରହିବେନି, ଶାନ୍ତିରେ କେହି ରହିବେନି। ଏ କଥା କହିଲେ କେତେବେଳେ ମୀନ ଶନିଗୋଳ ହେବ। ସେଇଥିପାଇଁ ଅଚ୍ୟୁତାନନ୍ଦ ମହାପୁରୁଷ ମାଳିକାର ନାମ ହେଲା ଶିବକଳ୍ପ ନବଖଣ୍ଡ ନିର୍ଘଣ୍ଡରେ କହିଲେ ମୀନ ଶନି ଗୋରୁ ବାରରେ ପଡ଼ିବ ଏହି ଅଙ୍କେ ଧ୍ରୁବ ଧ୍ରୁବ ଏହି ଅଙ୍କେ ଧ୍ରୁବ ଧ୍ରୁବ ମିଥୁନ ମାସରେ ଧୀର ଦିନ ପକ୍ଷେ କାଳ ଧରଣୀ ଗ୍ରାସିବ ଜୟ ଜଗନ୍ନାଥ ଜୟ ଜଗନ୍ନାଥ ଜୟ ଜଗନ୍ନାଥ ଜୟ ଜଗନ୍ନାଥ ମୀନ ଶନି ଗୁରୁବାରରେ ପଡ଼ିବ। ମୀନ ଶନି ମେଳଟି କେତେବେଳେ ହେବ ନା ଗୁରୁବାର ହେବ, ଆଉ ଏହି ଅଙ୍କେ ଧ୍ରୁବ ଧ୍ରୁବ ଏହି ଅଙ୍କରେ ହେବ, ଆଉ ମିଥୁନ ମାସରେ ତେର ଦିନ ପକ୍ଷେ କାଳ ଧରଣୀ ଗ୍ରାସିବ। ମିଥୁନ ମାସ କହିଲେ କ'ଣ, ଆଷାଢ଼ ମାସ ତେର ଦିନିଆ ପକ୍ଷ ସେତେବେଳେ ଭୋଗ ଚାଲିଥିବ, ଏ ଧରଣୀ କି କାଳ ଗ୍ରାସିଲା ଭଳି ପରିସ୍ଥିତି ଆସିବ। ଆଉ ସେତେବେଳେ ମୀନ ଶନି ଆସି ଦେଉ ଥିବ ଘାଣ୍ଟି ଭାରତ ଲଢ଼ାଇ ହେବ ବଉଳ ଭାରତ ଲଢ଼ାଇ ହେବ ଦଶ ଅଣା ଯିବ ଛଣା ରହିବ ମୁଁ ବଚନ ଅଟେ ଧ୍ରୁବ ଜୟ ଜଗନ୍ନାଥ ଜୟ ଜଗନ୍ନାଥ ଜୟ ଜଗନ୍ନାଥ ଜୟ ଜଗନ୍ନାଥ ଅଚ୍ୟୁତ କହିଲେ କହିଲେ ରାମରେ ମୀନ ଶନି ଆସି ଦେଉଥିବ ଘାଣ୍ଟି ଭାରତ ଲଢ଼ାଇ ହେବ, ମାଳିକାର ନାମ ହେଲା ଚକଳା ଲଗାଣ।
ଶିବକଳ୍ପରେ କହିଦେଲେ ମୀନାସନୀ ଗୁରୁବାରରେ ପଡ଼ିବ, ଆଉ ପୁଣି କହୁଛନ୍ତି କହିଲେ ବାବୁରେ ସେତେବେଳେ ମୀନାସନୀ ଯେତେବେଳେ ଆସିବ ବେଳ ହେବ ଗୋଳ ହେବ ସେତେବେଳେ ଭାରତ ଲଢ଼ାଇ ହେବ, ଭାରତ ସହିତ ଯୁଦ୍ଧ ହେବ। ସେତେବେଳେ ରହିବେ କେତେ, ଯିବେ କେତେ, ନା ଦଶ ଅଣା ଯିବ ଛଅ ଅଣା ରହିବ, ମୋ ବଚନ ଅଟେ ଧ୍ରୁବ, ଦଶ ଅଣା ଚାଲିଯିବ ଛଅ ଅଣା ରହିବ। ଅଣା ସେତେବେଳେ ଥିଲା ନୁହେଁ, ଠିକନା ଅଣା ହିସାବ କ'ଣ ଅଛି, କ'ଣ ଥିଲା ହିସାବ ଆଉ ଅଛି, କାହାଣ ହିସାବ ତଲା ଆଉ ଅଛି, ନା ଗୌଣୀ ହିସାବ ତଲା ଅଛି, ନା ମହାପୁରୁଷମାନେ ବାବୁରେ ସେ ଦଶ ଅଣା ଚାଲିଯିବ ଛଅ ଅଣା କେବଳ ରହିବ, ମୋ ବଚନ ଅଟେ ଧ୍ରୁବ, ମୋର ଏ ସତ୍ୟ ବଚନ ମନେ ରଖନ୍ତୁ। ହେଇ ଜ୍ଞାନୀ ଗୁଡ଼ି ମଣ୍ଡଳୀ ଶୁଦ୍ଧି ଜ୍ଞାନୀ, ଆପଣମାନେ ଏ କଥାକୁ କେତେ ଦୂର ବିଶ୍ୱାସ କରୁଛନ୍ତି ସେ କଥା ଆମେ ଜାଣୁନାହୁଁ, କିନ୍ତୁ ମାଳିକା ବଚନ ନ ହୋଇବା ନ, ଯାହା ଲେଖା ଅଛି ତାହା ହିଁ ଘଟିବ, ଅନ୍ୟତା ହେବ ନାହିଁ। ପୁନଃ କହିଲେ ମିନ ଶନି ଆସି କରିବ ରାଜତ୍ଵ ମାନବ ମାରୁଣୀ ହେବ, ପୌଢ଼ ମାନବ ମାରୁଣୀ ହେବ, ପରାଧୀନ ହେବ ଏ ଭାରତ ବର୍ଷ ଶାସନ କଳ ଲାଗିବ, ଜୟ ଜଗନ୍ନାଥ ଜୟ ଜଗନ୍ନାଥ ଜୟ ଜଗନ୍ନାଥ ଜୟ ଜଗନ୍ନାଥ। କହିଲେ ଯେତେବେଳେ ମୀନ ଶନି ରାଜତ୍ଵ କରିବ, ମୀନ ରାଶିରେ ଶନି ଯେତେବେଳେ ଥିବେ, ମୀନ ଶନି ଗୋଳ ଯେତେବେଳେ ହେବ ମେଳ ହେବେ, ସେତେବେଳେ ମହାପୁରୁଷ କହୁଛନ୍ତି ମାନବ ମାରୁଣୀ ହେବ, ବହୁତ ମଣିଷ ମରିବେ, ପୃଥିବୀର ଲୋକେ ହେବେ ତିନି ଭାଗ ନାଶ, ଚତୁର୍ଥ ଭାଗରୁ ଯିଏ ରହିବ ଶେଷ, ପୃଥିବୀର ତିନି ଭାଗ ଲୋକ ଚାଲିଯିବେ ମୀନ ଶନି ମେଳ ବେଳେ, ଆଉ ଚତୁର୍ଥ ଭାଗ ଯିଏ ରହିବ ମହାପୁରୁଷ ଚତୁର୍ଥ ଭାଗରୁ ଅବଶେଷ ହିଁ କେତେବେଳେ ଥିବେ ବିହନ ସେଇମାନେ ହିଁ କୋଳକୁ ହେବେ। କହିଲେ ସେଇଥିପାଇଁ ପରାଧୀନ ହେବେ ଏଇ ଭାରତବର୍ଷ ଶାସନ କଳ ଲାଗିବ, ସେତେବେଳେ ଭାରତଟି ପରାଧୀନ ହେଇଯିବ, କାହିଁକିନା ସେତେବେଳେ ଶାସନ କଳ ଲାଗିବ, କେଉଁ ଶାସନ ନା ରୁଷିଆ ଶାସନ ହେବ। ମହାପୁରୁଷ ଅଚ୍ୟୁତ ମାଳିକାରେ ଲେଖିଛନ୍ତି ଶିବକଳ୍ପରେ ଯେତେବେଳେ ରୁଷିଆ ଶାସନ ହେବ, ମାନେ ରୁଷିଆରେ ଯେଉଁଭଳି ନୀତି ଚାଲିଛି, ଯେଭଳି ଶାସନ ଚାଲିଛି, ଆମର ଯେମିତି ଗଣତନ୍ତ୍ର ଏଠାରେ ଚାଲିଛି ଗଣତନ୍ତ୍ର ଶାସନ, କିନ୍ତୁ ମହାପୁରୁଷ କହିଲେ ରୁଷିଆର ଯେଉଁ ଶାସନ ସେଇ ଶାସନ ଭାରତରେ ଆଗକୁ ଚାଲିବ, ଆପଣ ଲେଖିକି ରଖନ୍ତି କଥା ବୋଲି ମହାପୁରୁଷ ଅଚ୍ୟୁତାନନ୍ଦ ଦେଖି। ପୁନଶ୍ଚ ମହାପୁରୁଷ କହିଲେ ଅରାଜକ ହେବ ଏହି ଜମ୍ବୁ ଦୀପ ଭକ୍ତ ହୋଇବେ ଛାନିଆ, ଭକ୍ତ ହୋଇବେ ଛାନିଆ, ଅନହୁତି ଅଗ୍ନି ପ୍ରଜ୍ୱଳିତ ହେବ ଉଚ୍ଚନ ସାରା ଦୁନିଆ, ଜୟ ଜଗନ୍ନାଥ ଜୟ ଜଗନ୍ନାଥ ଜୟ ଜଗନ୍ନାଥ ଜୟ ଜଗନ୍ନାଥ। ଅରାଜକ ହେବ ଏହି ଜମ୍ବୁ ଦୀପ ଭକ୍ତ ହୋଇବେ ଛାନିଆ, ବାରମ୍ବାର ଆମେ କହିଛେ ଏଇଟା ହଉଛି ଜମ୍ବୁ ଦୀପ, ଆମ ଦେଶ କେଉଁ ଦୀପରେ ଆସୁଛି ନା ଜମ୍ବୁ ଦୀପ, ଏ ଜମ୍ବୁ ଦୀପରେ ନଅଟି ବର୍ଷ, ନଅଟି ବର୍ଷ ଭିତରେ ଭାରତ ବର୍ଷ ହେଉଛି ଶ୍ରେଷ୍ଠ। ଜ୍ଞାନୀ ଗୁଣୀ ମଣ୍ଡଳୀ ଆପଣମାନେ ଜାଣିଥିବେ ଏ କଥା ଅନେକ ବାର ଆମେ ଆଲୋଚନା କରି ଯେ ସାରା ବିଶ୍ୱ ବ୍ରହ୍ମାଣ୍ଡରେ ସାତଟି ଦୀପ, ସାତଟି ଦୀପ ଭିତରେ ଜମ୍ବୁ ଦୀପ ହେଉଛି ଶ୍ରେଷ୍ଠ, ଆଉ ଜମ୍ବୁ ଦୀପ ଭିତରେ ନଅଟି ବର୍ଷ, ନଅଟି ବର୍ଷ ଭିତରେ ଆମର ଭାରତ ବର୍ଷ ଶ୍ରେଷ୍ଠ। ତେଣୁ ମହାପୁରୁଷ କହିଲେ ଅରାଜକ ହେବ ଏହି ଜମ୍ବୁ ଦୀପ, ଏ ଜମ୍ବୁ ଦୀପଟା ଦିନେ ଅରାଜକ ହେଇଯିବ, ଆଉ ସେତେବେଳେ ଭକ୍ତ ହୋଇବେ ଛାନିଆ, ଭକ୍ତ ସେତେବେଳେ ଛାନିଆ ହେଇଯିବେ, ଯେତେବେଳେ କି ଅନହୁତି ଅଗ୍ନି ପ୍ରଜ୍ୱଳିତ ହେବ ଉଚ୍ଛନ ସାରା ଦୁନିଆ, ବିଭିନ୍ନ ଆଗ୍ନେୟଗିରିରୁ ଅଗ୍ନି ଉଦ୍ଗୀରଣ ସେତେବେଳେ ହେବ, ବର୍ତ୍ତମାନ ଦେଖୁଛନ୍ତି ହେଉଛି ନାଇଁ, ସେତେବେଳେ ଆଗକୁ ଆହୁରି ଆଗ୍ନେୟଗିରିରୁ ଅଗ୍ନି ଉଦ୍ଗୀରଣ ହେବ। ମହାପୁରୁଷ ଶିବକଳ୍ପ ନବଖଣ୍ଡ ନିର୍ଘଣ୍ଟର ଏକାଦଶ ନିର୍ଘଣ୍ଟରେ ପୁନଶ୍ଚ ଅଚ୍ୟୁତାନନ୍ଦ କହିଲେ ନାଦ ଲେଉଟାଇ ବିନ୍ଦୁ ସାର ଦେଇ ବାମ ଦକ୍ଷିଣରୁ ଫେରା, ବୌଢ଼ଲୋ ବାମ ଦକ୍ଷିଣରୁ ଫେରା, ମୀନ ଶନି ଯୋଗେ ରବି ଚନ୍ଦ୍ର ଭାଗେ ଖେଳିବ ମେଦିନେ ସାରା, ଜୟ ଜଗନ୍ନାଥ ଜୟ ଜଗନ୍ନାଥ ଜୟ ଜଗନ୍ନାଥ ଜୟ ଜଗନ୍ନାଥ। ବୋଲେ ନାଦ ଲେଉଠାଇ ବିନ୍ଦୁ ସାର ଦେଇ ବାମ ଦକ୍ଷିଣରୁ ଫେରା, ଆଉ ମୀନ ଶନି ଯୋଗେ ରବି ଚନ୍ଦ୍ର ଭାଗେ ଖେଳିବ ମେଦିନେ ସାରା, ଏ ମେଦିନେ ସାରା ମୃତ୍ୟୁ ଖେଳିବ, ମୃତ୍ୟୁର ଖେଳ ଖେଳିବ, ଏ ଜ୍ଞାନୀଗୁଣୀ ମଣ୍ଡଳୀ ମହାପୁର ଯୁଦ୍ଧର ପରିସ୍ଥିତି ଯୋଗୁଁ ମୃତ୍ୟୁର ତାଣ୍ଡବ ଚାଲିବ, ସେଇଥିପାଇଁ କହିଲେ ସେତେବେଳେ ନିଜ ପ୍ରାଣ ଘେନି ସର୍ବେ ପଳାଇବେ ଚିହ୍ନା ଚିହ୍ନା ନବାରି, ଚିହ୍ନା ଚିହ୍ନା ନବାରି, ମାତା ପିତା ସୁତ ସୁତା ନ ଲୋଡ଼ିବେ ପଳାଇବେ ଦେଶ ଛାଡ଼ି, ମୀନ ରାଶି କୋଷ ନିଶର ଗମନ ହେଲେ ହେମନ୍ତ ଭିଆଣ, ବୌଡ଼ଲ ହେଲେ ହେମନ୍ତ ଭିଆଣ, ପ୍ରେଚ୍ଛ ନିବାରଣୀ ପ୍ରଭୁ ଦାସରତି ସେ କାଳେ ହୋଇବେ ଜନ୍ମ, ଜୟ ଜଗନ୍ନାଥ ଜୟ ଜଗନ୍ନାଥ ଜୟ ଜଗନ୍ନାଥ ଜୟ ଜଗନ୍ନାଥ।
अच्युतानंद महापुरुष मालिकारे जो पदटी लिखिले मालिकार नाम है शिवकल्प नवखंड निर्घंटर एकादश निर्घंट ज्ञानीगुणी मंडली कौन पदटी लिखिदेले ना मीन शनि मेल गो जितेबले जितेबले मीन शनि मेल हेब से निज प्राण घेनी सर्वे पलाइबे चिन्हा चिन्हा न भारी माता पिता सुत सूता न लोड़े पलाइबे देश छाड़ी आपण मैंने अनेक जाथे आजिकल माँ मैंने सब अच्छा आपण मैंने जब शुणुवे जाथे घरे जदि आम रोष होमर चारोटी जदि छुआ थी तीनो छुआ थी खाद्य जदि सफिसीय ना जे माँ देखे से।